ଆଜି ଆମେ ବନେଇବା ଓଡ଼ିଶାର ଏକ ଅଥେଣ୍ଟିକ ଖାଦ୍ୟ ଯାହାକି ସମସ୍ତଙ୍କର ଅତିପ୍ରିୟ ବରା ଗୁଗୁନି। ଆଜି ଆମେ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ପ୍ରସିଦ୍ଧ ମୁସୁମୁସିଆ ବରାକୁ ଗୁଗୁନି ତରକାରୀ ବନେଇବା, ଯାହାକି ଅତି ସୁଆଦିଆ ହେଇଥାଏ ଆଉ ଖାଇବାକୁ ତ ଛୁଆଠୁ ବଡ଼ ସମସ୍ତେ ବହୁତ ଭଲ ପାଇଥାନ୍ତି। ଆଉ ଯେହେତୁ ମୁଁ ଢେଙ୍କାନାଳର ବୋହୂ, ମୋତେ ବହୁତ ପସନ୍ଦ ବରା ତରକାରୀ ଖାଇବା, ତ ଆଜି ଓଡ଼ିଆ ବୋହୂ ତା ଷ୍ଟାଇଲରେ କିପରି ଏଇ ବରା ତରକାରୀ ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମରେ ମୁଁ ମଟର ତରକାରୀ ବନେଇକି ଆପଣମାନଙ୍କୁ ଦେଖିବି ବା ଗୁଗୁନି ବନେଇକି ଦେଖିବି। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ମଟରକୁ 6 ରୁ 7 ଘଣ୍ଟା ପାଇଁ ଭଲ ଭାବରେ ବତୁରିକି ରଖିଦେଇଥିଲି ଆଉ ମଟର ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଆଉ ଏଠି ମୁଁ 250 ଗ୍ରାମର ମଟର ନେଇଥିଲି। ଏଇଠି ମୁଁ ମଟରକୁ ଭଲ ଭାବରେ ଧୋଇକି ନେଇ ଆସିଛି ଆଉ କିଛି ପାଣି ସହିତ ନେଇ ଆସିଥିଲି, ତ ଏଇଠି ମୁଁ ଏକାବେଳେ ମଟରକୁ ପ୍ରେସର କୁକରରେ ଦେଇଦେଇଛି। ଯେଉଁ ପାଣିରେ ମଟର ବତୁରି ଦେଇଥିବେ ସେଇ ପାଣିକୁ କେବେ ବି ୟୁଜ୍ କରିବେନି, ସେଟା ଟିକେ ଆମର ଗ୍ୟାସ୍ ପ୍ରୋବ୍ଲେମ୍ ସୃଷ୍ଟି କରିଥାଏ, ତେଣୁକରି ମଟରକୁ ଧୋଇକି ପୁଣି ଥରେ ପାଣି ନିଅନ୍ତୁ। ତାପରେ 2ଟି ମିଡିୟମ୍ ସାଇଜ୍ର ଆଳୁକୁ ମୁଁ ଏମିତି କାଟିକି ରଖିଥିଲି, ତ ତାକୁ ଆମେ ଦେଇଦେବା। ତାପରେ ମୁଁ ଏଠି ଆଉ କିଛି ପାଣିକୁ ଆଡ୍ କରୁଛି, ବେଶୀ ପାଣି ଦେବେନି, ଯେମିତିକି ଆମର ମଟର ଆଉ ଆଳୁ ବୁଡ଼ିଯିବ ସେଇଭଳିଆ ପାଣି ଦିଅନ୍ତୁ। ମାତ୍ର ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ 1 ଇଞ୍ଚ ଅଧିକ ଆମର ପାଣି ରହିବା ଦରକାର, ସେମିତିରେ ଆମର ମଟର ଆଳୁ ବହୁତ ବଢ଼ିଆ ଭାବରେ ସିଝିବ। ତାପରେ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି କେବଳ ମୁଁ ମଟର ଆଉ ଆଳୁ ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଛି। ତାପରେ ଏଠି 1/2 ସ୍ପୁନ୍ ଦେଇଦେବା ହଳଦୀ ଗୁଣ୍ଡ ଭଲ କଲର୍ ଆସିବା ପାଇଁ। ତାପରେ ଏଠି 2ରୁ 3ଟି ଛୋଟ ତେଜପତ୍ର ମୁଁ ଏଠି ଆଡ୍ କରିନେଇଛି, ଯାହାଫଳରେ ଆମର ମଟରରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ସବୁ ଜିନିଷକୁ ଏମିତି ଟିକେ ନାକୁ ମିଶେଇ ଦେବା। ତାପରେ ଆମେ ପ୍ରେସର କୁକର ଲିଡ୍କୁ ଭଲ ଭାବରେ ବନ୍ଦ କରିନେବା। ତାପରେ ଏଠି ମୁଁ ପ୍ରେସର କୁକରକୁ ଚୁଲା ଉପରେ ବସେଇ ଦେଇଛି ଆଉ 4ଟା ସିଟି ଆସିବାକୁ ଦେବି, ଆଉ 4ଟା ସିଟିରେ ମଟର ବହୁତ ବଢ଼ିଆ ଭାବରେ ଆମର ସିଝିଯିବ। ମଟର ସିଝିଲା ଭିତରେ ତା ଭିତରେ ଆମେ ଗୋଟେ ବହୁତ ବଢ଼ିଆ ମସଲା ତିଆରି କରିବା, ସେଥିପାଇଁ ନେଇଛି 1 ଇଞ୍ଚର ଅଦା, ଗୋଟିଏ ମିଡିୟମ ସାଇଜ୍ର ପିଆଜ, 10ରୁ 12 କଲା ରସୁଣ। ତାପରେ ଟିକେ ନାକୁ ଆମେ ହାଲକା ପାଣି ଦେଇଦେବା। ତାପରେ ଚିକଣ କରିକି ଆମେ ମସଲାକୁ ବାଟି ଆଣିବା। ଏଇଠି ଦେଖନ୍ତୁ, ମସଲାକୁ ମୁଁ ଚିକଣ କରିକି ପୁରା ବାଟିକି ନେଇ ଆସିଛି। ଏଇଠି ଦେଖନ୍ତୁ, ମଟର ଆଉ ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଥିଲା, ତ ମୁଁ ଏଠି ଆପଣମାନଙ୍କୁ ଖୋଲିକି ଦେଖାଉଛି। ତ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଆମର ଆଳୁ ଆଉ ମଟର ସିଝି ଯାଇଛି, ଆଉ ଦେଖନ୍ତୁ ମଟର ପୁରା ଗୋଟା ଗୋଟା ହେଇକି ଅଛି, ଏଇଭଳି ରହିବା ଦରକାର। ଆମର ଜଳଖିଆ ଦୋକାନ ମାନଙ୍କରେ ଆପଣ ଦେଖିଥିବେ ମଟର ପୁରା ଗୋଟା ଗୋଟା ହେଇକି ରହିଥାଏ, କିନ୍ତୁ ମଟର ବହୁତ ବଢ଼ିଆ ଭାବରେ ସିଝିଥାଏ। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରେସ୍ କରିକି ମଧ୍ୟ ଦେଖେଇ ଦେଇଛି, ଆଉ ଆପଣ 3ଟି ସିଟି ଦେବା ଦ୍ୱାରା ବହୁତ ବଢ଼ିଆ ଭାବରେ ଆପଣଙ୍କର ମଟର ସିଝି ଯାଇଥାଏ। ତାପରେ କଡ଼େଇକୁ ଭଲ ଭାବରେ ଗରମ କରି ନିଅନ୍ତୁ, ଆଉ ସେଥିରେ ଦିଅନ୍ତୁ ଟିକେ ନାକୁ ଆପଣ ରିଫାଇନ୍ ତେଲ କିମ୍ବା ସୋରିଷ ତେଲ ମଧ୍ୟ ଏଠି ଆଡ୍ କରିପାରିବେ। ତେଲକୁ ଦେଇକି ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡି ଦିଅନ୍ତୁ। ତେଲ ଏଠି ଦେଖନ୍ତୁ ବହୁତ ଭଲ ଭାବରେ ଗରମ ହେଇ ଆସିଲାଣି। ଏଠି ମୁଁ ଟିକେ ହାଲକା ଜିରା ଦେଇଦେବି, ଆଉ ଜିରାକୁ ଭଲ ଭାବରେ ଆମେ ଫୁଟିବାକୁ ଦେବା। ଜିରା ଏଠି ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, ମୁଁ ପିଆଜ ଦେଇଦେଇଛି, ଗୋଟେ ଅଧା ପିଆଜକୁ କାଟିକି ଚପ୍ କରିକି ଦେଇଛି, ଆଉ ଆମର ଏଇ ତରକାରୀ ବେଶୀ ମାନେ ମସଲା ଦରକାର ନାହିଁ, ତେଣୁକରି ସବୁ ଜିନିଷ କମ୍ କମ୍ ୟୁଜ୍ କରନ୍ତୁ। ଆମେ ପୁରା ଜଳଖିଆ ଦୋକାନ ପରି ପୁରା ପତଳା ଝୋଳବାଲା ଗୁଗୁନି ବନଉଛେ, ତେଣୁକରି ଆପଣ ସବୁ ଜିନିଷ ଏଠି କମ୍ ହିଁ ୟୁଜ୍ କରନ୍ତୁ। ପିଆଜ ଦେଖନ୍ତୁ, ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଏମିତି ପୁରା ପିଆଜକୁ ଭାଜି ନିଅନ୍ତୁ। ତାପରେ ଏଠି ଗୋଟେ ମିଡିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ରଖିଥିଲି, ଏଠି ଟମାଟରକୁ ଦେଇଦିଅନ୍ତୁ, ଆଉ ଗୋଟେ କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ମାନେ ଚପ୍ କରିକି ନିଅନ୍ତୁ। ଯଦି ଆପଣ ପସନ୍ଦ କରନ୍ତୁ ତ ଆପଣ ଏଇଟା ବାଟି ମଧ୍ୟ ପାରିବେ, ଯୋଉ ଆମେ ମସଲା ବାଟିଲେ, କିନ୍ତୁ ଏଠି ମୁଁ ଚପ୍ କରିକି ନେଇଛି ବେଶୀ ରାଗ ନ ହବା ପାଇଁ, ଏମିତିରେ ବି ବହୁତ ବଢ଼ିଆ ବାସ୍ନା ଆସିଥାଏ। ତ ଟମାଟର ଆଉ ଲଙ୍କାକୁ ଦେଇକି ଆମେ ଏଠି ଭଲ ଭାବରେ ଟିକେ କଷି ନେବା, ଯେମିତିକି ଆମର ବହୁତ ବଢ଼ିଆ ଭାବରେ ଟମାଟର ସିଝିଯିବ। ସେଥିପାଇଁ ମୁଁ ଏଠି ଲୁଣ ମଧ୍ୟ ଟିକେ ଆଡ୍ କରିନେଉଛି, ଯେମିତିକି ଆମର ଟମାଟର ବହୁତ ବଢ଼ିଆ ଭାବରେ ସିଝିଯିବ। ଆଉ ଏଠି ଆମେ ଭଲ ଭାବରେ ଟିକେ କଷି ନେବା ଟମାଟରକୁ। ତ ଏଇଠି ଦେଖନ୍ତୁ, ଟମାଟର ଆମର ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି, ସେହି ସମୟରେ ଆମେ ଏଠି ଟିକେ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ ଭଲ କଲର୍ ପାଇଁ। ଟମାଟରକୁ ଏଠି ବହୁତ ଭଲ ଭାବରେ ସିଝେଇବି, ଜମା ବି ଗୋଟାପଣ ରଖିବେନି। ତାପରେ ଏଠି ଟିକେ ନାକୁ ମୁଁ ଜିରା ଗୁଣ୍ଡ ଆଡ୍ କରିଛି, 1/2 ସ୍ପୁନ୍ରୁ ବି କମ୍। ତାପରେ 1/2 ସ୍ପୁନ୍ରୁ ଟିକେ ଅଧିକ ଏଠି ମୁଁ ଧନିଆ ଗୁଣ୍ଡ ଆଡ୍ କରିଛି। ତ ଏଇସବୁ ଜିନିଷକୁ ଦେଖି ଆମେ ଭଲ ଭାବରେ ଟିକେ ମିଶେଇ ଦେବା, ଆଉ ଟିକେ ଆମର ଗୁଣ୍ଡ ମସଲାକୁ ଟିକେ ହାଲକା ଭାଜି ନେବା, ଯେମିତିକି ଆମର ତାର କଞ୍ଚା ଗୁଣ୍ଡ ପଳେଇବ। ତ ଦେଖନ୍ତୁ, ଟିକେ ନାକୁ ଆମ ଏମିତି ମସଲାକୁ ମଧ୍ୟ ତେଲରେ ଭାଜିଦେଲେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଥାଏ। ତାପରେ ଏଠି ଦେଖନ୍ତୁ, ଯୋଉ ବଟା ହେଇଥିବା
ଥିବା ମସଲା ଏଠି ଦେଖନ୍ତୁ ବହୁତ ହି କମ୍ ଅଛି। ଅଦା ରସୁଣ ପିଆଜ ଆମେ ବାଟିକି ନେଇଥିଲେ, ଆପଣ ଆକୁ ଛେଚିକି ବି ମଧ୍ୟ ନେଇପାରିବେ। ବହୁତ ଲୋକ ଛେଚା ପସନ୍ଦ କରନ୍ତିନି, ଆଉ ମାନେ ଦାନ୍ତରେ ଲାଗିଯାଏ କୁହନ୍ତି, ମାନେ ରସୁଣ ଚୋପା ହେଲା ଅଦା ଚୋପା ହେଲା, ତେଣୁ କରି ଏଠି ମୁଁ ବାଟିକି ୟୁଜ୍ କରିଛି। ବାଟିକି ୟୁଜ୍ କରିବା ଦ୍ୱାରା ଆମର ଟେକ୍ସଚର ବହୁତ ବଢିଆ ଆସିଥାଏ ତରକାରୀରେ। ତ ଏଠି ଦେଖନ୍ତୁ ବହୁତ ଭଲ ଭାବରେ ମୁଁ ମସଲାକୁ କଷି ଦେଇଥିଲି, ତେଲ ମଧ୍ୟ ସେପାରେଟ ହେଇଗଲାଣି। ତ ଏଇଭଳି ଆପଣ ମସଲାକୁ ଭଲ ଭାବରେ କଷି ନିଅନ୍ତୁ। ତାପରେ ଆମେ ସିଝେଇକି ରଖିଥିବା ଆଳୁ ମଟରକୁ ଏଠି ଦେଇଦେବା, ଆଉ ଆପଣମାନେ ଦେଖୁଥିବେ ମଟର ପୁରା ଗୋଟା ଗୋଟା ହେଇକି ଅଛି, ଆଳୁ ମଧ୍ୟ ବହୁତ ପରଫେକ୍ଟ ଭାବରେ ସିଝିଛି। ଆପଣ ଚାହିଁଲେ ଆଳୁକୁ ଗୋଟା ମଧ୍ୟ ସିଝେଇକି ତାକୁ କାଟିକି ପଛରେ ଆଡ୍ କରିପାରିବି। ମୁଁ ଏକାବେଳେ ସିଝେଇ ଦେଇଥିଲି କାଟିକି, ତ ମୋତେ ସୁବିଧା ହେଲା। ତ ଏଠି ଦେଖନ୍ତୁ ବହୁତ ସୁନ୍ଦର ଭାବେ ଆମେ ଏଠି ମିଶେଇ ଦେବା ତରକାରୀକୁ, ବହୁତ ବଢିଆ ବାସ୍ନା ଆସିଥାଏ ଏଇ ସମୟରେ। ତ ଏଇଠି ଭଲ ଭାବରେ ମିଶେଇକି ଆମେ ଟିକେ ହାଲକା ଫୁଟିବାକୁ ଦେବା ତରକାରୀକୁ। ତରକାରୀ ଦେଖନ୍ତୁ ଏଠି ଭଲ ଭାବରେ ଫୁଟି ଆସିଲାଣି। ଏଠି ମୁଁ ଟିକେ ଲାଷ୍ଟକୁ ହାଫ୍ ସ୍ପୁନ୍ରୁ ବି କମ୍ ଦେଇଛି ବିଟ୍ ସଲ୍ଟ ଆଉ ଗରମ ମସଲା, ବହୁତ ବଢିଆ ବାସ୍ନା ଆଡ୍ କରିଥାଏ ଦୁଇଟା ଜିନିଷ ଆମର ମଟର ତରକାରୀରେ। ଥରେ ଦେଇକି ଦେଖନ୍ତୁ ପୁରା ରୋଡ୍ ସାଇଡ୍ର ତରକାରୀ ଭଳିଆ, ଜଳଖିଆ ଦୋକାନର ତରକାରୀ ଭଳିଆ ଲାଗିବ। ଆଉ ଲାଷ୍ଟକୁ ଟିକେ ହାଲକା ଧନିଆ ପତ୍ର ଦେଇଛି, ବେଶୀ ଦେବେନି ଧନିଆ ପତ୍ର, ଏଠି ବହୁତ ହି କମ୍ ଦିଅନ୍ତୁ, ତାଦ୍ୱାରା ଗୋଟେ ବହୁତ ହି ଫ୍ରେଶନେସ୍ ବାସ୍ନା ଆସିଥାଏ ଆମର ଗୁଗୁନିରେ। ତ ଏଠି ଦେଖନ୍ତୁ ବହୁତ ବଢିଆ ଭାବରେ ଆମର ତରକାରୀ ରେଡି ହେଇଛି, ଆଉ ଦେଖନ୍ତୁ ଝୋଳ ପୁରା ପତଳା ଅଛି, ବେଶୀ ମୋଟା ରଖିବେନି। ଯଦି ଆପଣଙ୍କୁ ପସନ୍ଦ ମୋଟା ତ ଆପଣ ଆଉ ଟିକେ ଫୁଟେଇ ପାରିବେ, କିନ୍ତୁ ମୋତେ ପୁରା ରୋଡ୍ ସାଇଡ୍ ଟାଇପ୍ର ଜଳଖିଆ ଦୋକାନ ଟାଇପ୍ର ବନେଇବାର ଥିଲା, ତେଣୁକରି ଏଠି ମୁଁ ମାନେ ଏମିତି ହିଁ ପାଣିଆ ରଖିଛି। ଆଉ ଟିକେ ମୁଁ ଏକ୍ସଟ୍ରା ଆଡ୍ କଲି ଧନିଆ ପତ୍ର, ମୋତେ ଟିକେ ବହୁତ କମ୍ ଲାଗୁଥିଲା, ତେଣୁକରି ଏଠି ହାଲକା ଧନିଆ ପତ୍ର ଦିଅନ୍ତୁ, ବହୁତ ବଢିଆ ଫ୍ରେଶନେସ୍ ଆଡ୍ କରିଦେ। ଆଉ ଲାଷ୍ଟକୁ ନିହାତି ଏବେ ବିଟ୍ ସଲ୍ଟ ଟିକେ ନାକୁ ଦେବେ, ଯାହାଫଳରେ ବହୁତ ବଢିଆ ଟେଷ୍ଟ ବଢିଯାଇଥାଏ। ତ ଏଠି ଦେଖନ୍ତୁ ଆମର ଗୁଗୁନି ତ ବହୁତ ବଢିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ତ ଗୁଗୁନିକୁ ଏବେ ଆମେ ବନ୍ଦ କରିଦବା, ମାନେ ଚୁଲା ବନ୍ଦ କରିଦବା, ଆଉ ଘୋଡ଼େଇକି ଆମେ ଆକୁ ସାଇଡ୍ରେ ରଖିନେବା। ଆଉ ଏବେ ଆମେ ବରାର ପ୍ରିପାରେସନ୍ କରିବା। ଆପଣ ଏଇ ଗୁଗୁନିକୁ ଯେକୌଣସି ୱେରେ ଖାଇପାରିବେ, ଯେକୌଣସି ଜିନିଷ ସହିତ ଖାଇପାରିବେ, ବହୁତ ହି ବଢିଆ ଲାଗିଥାଏ। ବିରି ବରା ବନେଇବା ପାଇଁ ଏଇଠି ଦେଖନ୍ତୁ 500 ଗ୍ରାମର ବିରିକୁ ମୁଁ ରାତିରେ ବତୁରେଇକି ରଖିଦେଇଥିଲି, ଆଉ 7-8 ଘଣ୍ଟା ବିରିକୁ ଭଲ ଭାବରେ ବତୁରେଇକି ଛାଡ଼ି ଦେଇଥିଲି। ତ ବହୁତ ବଢିଆ ଭାବରେ ଆମର ଏଠି ବିରି ଫୁଲି ଯାଇଛି। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଆପଣ 3-4 ଘଣ୍ଟା ମଧ୍ୟ ବତୁରେଇ ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଭଲ ଭାବରେ ବିରିକୁ ବତୁରେଇ ନିଅନ୍ତୁ। ଏଇଠି ଦେଖନ୍ତୁ ବ୍ଲେଣ୍ଡିଂ ଜାର୍ରେ ମୁଁ ବିରିକୁ ଦେଇଦେଇଛି, ଆଉ ବିରିକୁ ଆମେ ଏବେ ଭଲ ଭାବରେ ବାଟି ଆଣିବା। ଆଉ ବାଟିବା ପାଇଁ ଆପଣ 1-2 ଚାମଚ ହିଁ ପାଣି ୟୁଜ୍ କରିବେ, ଜମା ବି ବେଶୀ ପାଣି ଦେବେନି, ପୁରା ଥିକ୍ ପେଷ୍ଟ ଆମର ଯେମିତି ରେଡି ହବ। ତ ଏବେ ଚାଲନ୍ତୁ ଆମେ ବିରିକୁ ଭଲ ଭାବରେ ବାଟି ଆଣିବା। ଏଇଠି ଦେଖନ୍ତୁ ମୁଁ ଭଲ ଭାବରେ ବିରିକୁ ବାଟିକି ନେଇ ଆସିଛି, ଆଉ ଦେଖନ୍ତୁ ପୁରା ଥିକ୍ ଅଛି। ଯଦି ଆପଣଙ୍କ ପାଖରେ ବ୍ଲେଣ୍ଡିଂ ଜାର୍ ନାହିଁ, ଆପଣ ଶିଳରେ ବି ମଧ୍ୟ ବାଟି ପାରିବେ, ଶିଳରେ ଆହୁରି ବହୁତ ବଢିଆ ଟେଷ୍ଟ ଆସିଥାଏ, ଆଉ ପୁରା ଥିକ୍ କରିକି ବାଟିବେ, ଯେମିତିକି ଆମର ବରାଟା ବହୁତ ବଢିଆ ପ୍ରିପେୟାର ହବ। ତ ବିରିକୁ ଗୋଟେ ଜାଗାକୁ ମୁଁ କାଢି ଆଣିଛି, ଏବେ ଆମେ ବିରିକୁ ଭଲ ଭାବରେ ଫେଣେଇବା। ବିରି ଫେଣେଇବା ନିହାତି ଦରକାର, ବିରି ଫେଣେଇଲେ ହିଁ ଆମର ବରାଟି ବହୁତ ବଢିଆ ବନିବ, ବହୁତ ହି ଫୁଲା ଫୁଲା ବନିଥାଏ, ବହୁତ ହି କ୍ରିସ୍ପି ବନିଥାଏ। ଆଉ ଏଠି ମୁଁ ବିରିକୁ 15-20 ମିନିଟ ଭଲ ଭାବରେ ଫେଣେଇ ନେବି, ଯାହାଫଳରେ ବିରି ଟିକେ ହାଲକା ହେଇଯିବ। ତାପରେ ଏଇଠି ଦେଖନ୍ତୁ ମୁଁ ବିରିକୁ ଭଲ ଭାବରେ ପୁରା ଫେଣେଇ ଦେଇଥିଲି, ତ ବିରି ବଢିଆ ଭାବରେ ଫୁଲି ଯାଇଛି। ତାପରେ କ୍ରିସ୍ପିନେସ୍ ପାଇଁ ଏଇଠି ମୁଁ 3 ସ୍ପୁନ୍ ମାନେ ଭରିକି ପୁରା ସୁଜି ନେଇଛି। ଆପଣ ଛୋଟ ଦାନା ସୁଜି ନେଇପାରିବେ, ବଡ ଦାନା ସୁଜି ନେଇପାରିବେ, କିଛି ଅସୁବିଧା ନାହିଁ। ସୁଜିକୁ ଦେଇକି ଆମେ ପୁଣି ଥରେ ଟିକେ ହାଲକା ହାତରେ ସୁଜିକୁ ଭଲ ଭାବରେ ବିରି ସହିତ ମିଶେଇବା, ଯାହାଫଳରେ ଆମର ସୁଜି ମଧ୍ୟ ବହୁତ ବଢିଆ ଭାବରେ ଫୁଲିଯିବ। ତ ଏଇଠି ଦେଖନ୍ତୁ ମୁଁ ଭଲ ଭାବରେ ସୁଜିକୁ ମାନେ ବିରି ସହିତ ମିଶେଇ ନେଉଛି। ସୁଜିକୁ ଏମିତି ମିଶେଇବା ଦ୍ୱାରା ଆମର ବହୁତ ବଢିଆ କ୍ରିସ୍ପି ବନିଥାଏ ବରାଟି। ଆପଣ ଯଦି ସୁଜି ନ ମିଶଉଛନ୍ତି, ତାହେଲେ ଆପଣ ବିରି ଯେତେବେଳେ ବତୁରଉଛନ୍ତି, ସେମିତି 3-4 ସ୍ପୁନ୍ ଆପଣ ଚାଉଳ ମଧ୍ୟ ବତୁରେଇକି ରଖିପାରିବେ, ଆଉ ଏକା ସାଙ୍ଗରେ ବିରି ସହିତ ବାଟି ପାରିବେ। ତ ଏବେ ଆମେ ବିରିକୁ ମାତ୍ର 20-25 ମିନିଟ ପର୍ଯ୍ୟନ୍ତ ରେଷ୍ଟ ଦେବା। ଆପଣ ଚାହିଁଲେ ଆକୁ 1-2 ଘଣ୍ଟା ମଧ୍ୟ ରେଷ୍ଟ ଦେଇପାରିବେ, ଯେହେତୁ ମୋ ପାଖରେ ସମୟ କମ୍ ଥିଲା, ମୁଁ ଏଠି ଅଧଘଣ୍ଟା ରେଷ୍ଟ ଦେଇଥିଲି। ତ ଏଠି ଦେଖନ୍ତୁ ଅଧଘଣ୍ଟା ହେଇଯାଇଥିଲା, ମୁଁ ଏବେ ଲିଡ୍କୁ ଖୋଲୁଛି। ତ ଏଠି ଆମର ସୁଜି ବଢିଆ ଭାବରେ ଫୁଲି ଯାଇଛି ବିରି ସହିତ ମିଶିକି। ଏବେ ଆମେ ବରା ତିଆରି କରିବା ପାଇଁ କିଛି ଜିନିଷ ଆଡ୍ କରିବା ବିରିରେ, ଯେମିତିକି ଆମର ବହୁତ ହି ଫ୍ଲେଭରଫୁଲ ବରା ବନିବ। ପ୍ରଥମରେ ମୁଁ ଗୋଟେ ପିଆଜକୁ ଏଠି ଚପ୍ କରିକି ଦେଇଦେଇଛି। ଆଉ ଯେତେବେଳେ ବି ଆପଣ ବରା ବନଉଛନ୍ତି, ବେଶୀ ବେଶୀ ସବୁ ଜିନିଷ ପକେଇବେନି, ବହୁତ ହି କମ୍ ହିଁ ପକେଇବେ, ତ ବହୁତ ବଢିଆ ଟେଷ୍ଟ ଆସିଥାଏ। ତାପରେ 2 କଞ୍ଚା ଲଙ୍କା ଏଠି ମୁଁ କାଟିକି ଦେଇଦେଇଥିଲି, ଆପଣଙ୍କ ଲଙ୍କା ରାଗ ହିସାବରେ ଆପଣ ଏଠି କମ୍ ବେଶୀ କରିପାରିବେ।
ତାପରେ ଏଠି ଧନିଆ ପତ୍ର ଟିକେ ନାକୁ କାଟିକି 2 ସ୍ପୁନ୍ ଦେଇଦେଇଥିଲି। ତାପରେ ଭୃଷଙ୍ଗ ପତ୍ର ନିଅନ୍ତୁ, ବହୁତ ବଢିଆ ବାସ୍ନା ଆଡ୍ କରିଥାଏ ଭୃଷଙ୍ଗ ପତ୍ର ଦେବତରା। ତ ଏଇଠି ମୁଁ 2 ସ୍ପୁନ୍ ପାଖାପାଖି ଭୃଷଙ୍ଗ ପତ୍ର ନେଇଥିଲି। ତାପରେ ଟିକେ ଆପଣ ଆମ୍ବ କଷି ଅଦା କରିକି ଦେଇଦିଅନ୍ତୁ 1/2 ସ୍ପୁନ୍, ବହୁତ ବଢିଆ ବାସ୍ନା ଆସିଥାଏ। ଆପଣ ଚାହିଁଲେ ଏଠି ଟିକେ ଜିରାର ମଧ୍ୟ ଆଡ୍ କରିପାରିବେ, ଆଉ ବହୁତ ଜାଗାରେ ଗୋଲମରିଚର ବି ମଧ୍ୟ ଆଡ୍ କରିଥାନ୍ତି। ତ ଆପଣଙ୍କ ହିସାବରେ ଟେଷ୍ଟ ହିସାବରେ ଆପଣ ବନେଇ ପାରିବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦିଅନ୍ତୁ। ତାପରେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶେଇ ଦେବା, ଯେମିତିକି ଆମର ପିଆଜ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଅଦା, ଲୁଣ ସବୁ ଭଲ ଭାବରେ ମିଶିଯିବ, ଆଉ ଗୋଟେ ବହୁତ ବଢିଆ ଫ୍ଲେଭରଫୁଲ ବ୍ୟାଟର ଆମର ଏଠି ରେଡି ହେବ। ତ ଏଠି ଆପଣ 1 ରୁ 2 ମିନିଟ୍ ଦେଇକି ଭଲ ଭାବରେ ସବୁ ଜିନିଷକୁ ମିଶେଇ ନିଅନ୍ତୁ। ଦେଖନ୍ତୁ ଏଇଠି ଆମର ବ୍ୟାଟର ପୁରା ରେଡି ହେଇଯାଇଛି। ଏବେ ଚାଲନ୍ତୁ ଆମେ ବରା ତିଆରି କରିବା। ତାପରେ ଗୋଟେ କଡେଇକୁ ଭଲ ଭାବରେ ଗରମ କରିନେଇଥିଲି, ଆଉ ସେଥିରେ କିଛି ତେଲ ଦେଇକି ଭଲ ଭାବରେ ଆପଣ ଗରମ କରିନିଅନ୍ତୁ। ଯେତେବେଳେ ଆପଣ ବରା ତିଆରି କରୁଛନ୍ତି ତେଲକୁ ପୁରା ଭଲ ଭାବରେ ଗରମ କରନ୍ତୁ, ଆଉ ଯେତେବେଳେ ଆପଣ ବରା ପକେଇବେ ସେତେବେଳେ ଆପଣ ତେଲକୁ ମିଡିୟମ ଫ୍ଲେମରେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବରାଟା ବହୁତ ହି ସଫ୍ଟ ବନିଥାଏ, କ୍ରିସ୍ପି ବନିଥାଏ, ଆଉ ଭିତର ବହୁତ ବଢିଆ ଭାବରେ ସିଝିଥାଏ। ତେଲ ଆମର ଏଠି ବହୁତ ବଢିଆ ଭାବରେ ଗରମ ହେଇଆସିଲାଣି। ତ ଏଇଠି ମୁଁ ଗୋଟେ ଗୋଟେ ବରାକୁ ଦେଇକି ଛାଣି ଦଉଛି। ବରା ଛାଣିଲା ବେଳେ ପ୍ରଥମେ ଆପଣ ପାଣି ହାତ ହେଇଯାଆନ୍ତୁ, ତାପରେ ବ୍ୟାଟରକୁ ଟିକେ ଟିକେ ନେଇକି ଗୋଲ ଆକାର ଦେଇକି ଆପଣ ଏମିତି ଛାଣି ପାରିବେ, ନହେଲେ ତ ଆପଣ ଚା ଛଣାର ପଛପଟେ ମଧ୍ୟ ଦେଇକି ଛାଣି ପାରିବେ। ଯେହେତୁ ମୋର ଏକ୍ସପିରିଏନ୍ସ ଅଛି ତେଣୁକରି ମୁଁ ଏଠି ଛାଣି ନେଉଛି ହାତରେ, ଅତି ସହଜରେ ବି ମୋତେ ଛାଣି ହେଇଯାଇଥାଏ, ହାତରେ ଦେବା ମୋତେ ଲାଗେ ବହୁତ ସହଜ ହେଇଥାଏ। ବାସ୍ ଆପଣଙ୍କୁ ହାତରେ ନେବାର ଅଛି ଆଉ ଏମିତି ଦେବାର ଅଛି, ବାସ୍ ଯେତେବେଳେ ବି ଆପଣ ଆଣଟାକୁ ଉଠାଉଛନ୍ତି ଟିକେ ଆପଣ ପାଣି ହାତ ହେଇଗଲେ ଆପଣଙ୍କ ହାତରୁ ବହୁତ ବଢିଆ ଭାବରେ ଖସି ଯାଇଥାଏ। ତ ଏଠି ଦେଖନ୍ତୁ ମୋର କଡ଼େଇରେ ଯେତିକି ଜାଗା ହବ, 5 ରୁ 6ଟି ହିଁ ଜାଗା ହେଇଥିଲା ମୋର କଡ଼େଇରେ, ତ ମୁଁ ସେତିକି ମାନେ ବରାକୁ ଦେଇଦେଇଛି, ଆଉ ଭଲ ଭାବରେ ମିଡିୟମ ଫ୍ଲେମରେ ଏପଟ ସେପଟ କରିକି ଛାଣି ନେବି, ଯେମିତି ପୁରା ଗୋଲ୍ଡେନ କଲର ହେଇଯିବ। ଆଉ ବରାକୁ ଟିକେ ଟାଇମ ଦେଇକି ଛାଣନ୍ତୁ, ତ ବହୁତ ବଢିଆ ଭାବରେ ସିଝିଥାଏ ମଧ୍ୟ। ତ ଏଇଠି ଦେଖନ୍ତୁ ବରା ଗୁଡିକ ବହୁତ ବଢିଆ ଭାବରେ ଫ୍ରାଏ ହେଉଛି, ସେହି ସମୟରେ ମୁଁ 4 ରୁ 5ଟି ମାନେ କଞ୍ଚା ଲଙ୍କା ଏଠି ଦେଇଦେଇଛି। ଟିକେ ଆପଣ କଞ୍ଚା ଲଙ୍କାକୁ ଚିରିକି ଦେବେ, ନହେଲେ ତ ବହୁତ ଜୋରରେ ଫୁଟିପାରେ। ଆଉ କାହାକୁ କାହାକୁ ବରା ସହିତ କଞ୍ଚା ଲଙ୍କା ଖାଇବାକୁ ଭଲ ଲାଗେ ନିହାତି ଏବେ କମେଣ୍ଟରେ ଲେଖିବେ, ମୋତେ ତ ବହୁତ ଭଲ ଲାଗେ, ଆଉ ଏଇ କଞ୍ଚା ଲଙ୍କା ଫ୍ରାଏ ବହୁତ ହି ଟେଷ୍ଟି ଲାଗିଥାଏ। ତ ନିହାତି ଏବେ ବରା ଛାଣିଲା ବେଳେ 3-4ଟା କଞ୍ଚା ଲଙ୍କା ଆପଣ ଏମିତି ଛାଣି ପାରିବେ। ତ ଏଠି ଦେଖନ୍ତୁ ବରା ପୁରା ମିଡିୟମ ଫ୍ଲେମରେ ଭଲ ଭାବରେ ଫ୍ରାଏ ହେଉଛି, ଆଉ ମଝିରେ ମଝିରେ ଆପଣ ବରାକୁ ଏପଟ ସେପଟ କରି ଲେଉଟେ ମଧ୍ୟ ଦେଉଥିବେ, ଯାହାଫଳରେ ଆପଣଙ୍କର ବରା ବହୁତ ବଢିଆ ଭାବରେ ଦୁଇପଟ ସେକି ହେବ ଆଉ ବହୁତ ବଢିଆ ଭାବରେ ଫ୍ରାଏ ହେବ। ଏଠି ଦେଖନ୍ତୁ ବରା ଗୁଡିକ କେତେ ବଢିଆ ଭାବରେ ସେପ୍ ନେଇଛି ଆଉ ବହୁତ ବଢିଆ ଭାବରେ ଫୁଲିଛି ମଧ୍ୟ। ତ ଏଇଠି ଦେଖନ୍ତୁ 5 ରୁ 7 ମିନିଟ୍ ଲାଗିଥାଏ ଆପଣଙ୍କୁ ଗୋଟେ ବ୍ୟାଚ୍ ଛାଣିବାକୁ। ତ ଏଇଠି ଦେଖନ୍ତୁ 5 ରୁ 7 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ବଢିଆ ଭାବରେ ଆମର ବରା ଗୁଡିକ ଫ୍ରାଏ ହେଇ ଆସିଲାଣି। ତ ଏବେ ଚାଲନ୍ତୁ ବରା ଗୁଡିକୁ ସବୁ ଗୋଟେ ଗୋଟେ କରିକି କାଢି ନେବା। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ବରା ରେଡି ହେଇଛି, ପୁରା କ୍ରିସ୍ପି ବନିଥିଲା, ଭିତର ବହୁତ ବଢିଆ ଭାବରେ ସିଝିଥିଲା। ଥରେ ଆପଣ ଏଇ ପ୍ରୋସିଜିଓରେ ବରା ବନାନ୍ତୁ, ଆପଣଙ୍କର ବରା କେବେ ବି ଫେଲ ହବନି, ମାର୍କେଟ ଭଳିଆ ପୁରା ବଜାର ଷ୍ଟାଇଲ ଭଳିଆ ଆପଣଙ୍କର ବରା ରେଡି ହେଇଥାଏ। ଆଉ ଯେଉଁମାନେ ଢେଙ୍କାନାଳ ଷ୍ଟାଇଲ ବରା ଖାଇଛନ୍ତି ସେମାନେ ଆକୁ ଥରେ ନିହାତି ଭାବେ ବନେଇ ଖାଆନ୍ତୁ, ସେମାନଙ୍କୁ ଢେଙ୍କାନାଳର ବରା ନିହାତି ଭାବେ ମନେ ପଡ଼ିଯିବ, ବହୁତ ବଢିଆ ଟେଷ୍ଟି ବରା ବନିଥିଲା। ଏବେ ଚାଲନ୍ତୁ ଆମେ ବରାକୁ କରିନେବା ସର୍ଭ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଆମର ବରା ଗୁଡିକ ରେଡି ହେଇଛି, ପୁରା କ୍ରିସ୍ପି ବନିଥିଲା, ପୁରା ମାର୍କେଟ ଷ୍ଟାଇଲରେ ବନିଥିଲା। ତ ଥରେ ନିହାତି ଭାବେ ବନାନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରନ୍ତୁ। ଆଉ ବରା ସହିତ ତ ଗୁଗୁନି ନହେଲେ ପୁରା ଅଧୁରା, ତେଣୁକରି ଗୁଗୁନିକୁ ବି ସର୍ଭ କରିନେବା ନିହାତି ଭାବେ। ମୋ ଷ୍ଟାଇଲରେ ଥରେ ବରା ଗୁଗୁନି ବନେଇକି ଖାଆନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ଓଡ଼ିଆ ବୋର ଏଇ ଛୋଟ ଛୋଟ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି, ସାଇଟ୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଫଲୋ କରିବାକୁ ତ ବିଲକୁଲ ଭୁଲିବେନି, ଇନଷ୍ଟାଗ୍ରାମ ପେଜ୍କୁ ମଧ୍ୟ ମୋର ଫଲୋ କରିନେବେ, ଆଉ ସେଠି ମଧ୍ୟ ମୁଁ ବହୁତ ବଡ଼ ବଡ଼ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ସେକ୍ସନରେ ଲେଖିପାରିବେ, ମୁଁ ଆଣିବାକୁ ଚେଷ୍ଟା କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। ତ ଆଗକୁ ଆପଣମାନଙ୍କ ଓଡ଼ିଆକୁ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି, ବାଏ ବାଏ।